ହେ ମହାପୁରୁଷ ମହାତ୍ମା, ମୃତ୍ୟୁ ଲୋକରେ ମର ଶରୀରରେ ଭରି ଦେଇଗଲ ଅମରତ୍ୱର ଗାଥା। ଅହିଂସା ଯଜ୍ଞରେ, ସତ୍ୟ ଶାନ୍ତିର ମନ୍ତ୍ରରେ ସ୍ୱାଧୀନତାର ବହ୍ନି ଜଳାଇ ଆହୁତି ଦେଲ ପରାଧୀନକୁ। ବିଦେଶୀ ଆଖିରୁ ନିଦକୁ ଛଡ଼ାଇ ଅସ୍ତ ସୂର୍ଯ୍ୟର ଅନ୍ଧାର ବୋଳି ବାହୁଡ଼ାଇ ଦେଲ ବଣିକମାନଙ୍କୁ, ବାହୁଡ଼ାଇ ଦେଲ ବଣିକମାନଙ୍କୁ। ଆଜି ବି ଆଶ୍ଚର୍ଯ୍ୟ ଲାଗେ, ଆଣ୍ଠୁ ଲୁଚୁ ନଥିବା ଧୋତି ପରିହିତ ଫୁଙ୍ଗୁଳା ଦେହର କ୍ଷୀଣକାୟ ମଣିଷଟି ସମଗ୍ର ବିଶ୍ୱକୁ ଚମକାଇ ଦେଲା। ବିଶ୍ୱ ମଧ୍ୟ ପୁଲକିତ ହେଲା ଏବଂ ତା ପଛେ ପଛେ ଅନୁଧାବନ କଲା ତା ଆଦର୍ଶ, ତା ବାଣୀର ଆକର୍ଷଣରେ। ଏବେ ବି ମହ ମହ ବାସୁଛି ସାବରମତୀର ସୁଗନ୍ଧ। କୁଟି ଖାଅ କାଟି ପିନ୍ଧରେ ଚରଖାର ସଂକେତ। ଆଜି ବି ଉଲ୍ଲସିତ ଦାଣ୍ଡି ଲବଣ ସତ୍ୟାଗ୍ରହର ସ୍ମୃତିକି ସଜାଇ। ଚମ୍ପାରଣର ଚମକ ଚିକ୍ ଚିକ୍ କରୁଛି ଆଇନ ଅମାନ୍ୟ ଆନ୍ଦୋଳନର ଛାତିଥରା କାହାଣୀକୁ ନେଇ। ଜୋହାନ୍ସବର୍ଗ ଜେଲର ପ୍ରାଚୀର, ଆଗାଖାନ ପ୍ୟାଲେସ୍, ୟେରୱାଦା କାରାଗାରର ରୁଦ୍ଧ କୋଠରୀର ପ୍ରତିଟି ପଥର ମୁଖସାକ୍ଷୀ ସେଇ ଚିନ୍ତା ଚେତନା ମହାନାୟକର, ମଣିଷକୁ ଭଲ ପାଉଥିବା ନିଚ୍ଛକ ମାଟି ମଣିଷର, ମଣିଷକୁ ଭଲ ପାଉଥିବା ନିଚ୍ଛକ ମାଟି ମଣିଷର। ହେ ମହାତ୍ମା, ତୁମେ ଶିଖାଇଥିଲ, ହେ ମହାତ୍ମା, ତୁମେ ଶିଖାଇଥିଲ ଜାତି ଧର୍ମ ବର୍ଣ୍ଣର ଊର୍ଦ୍ଧ୍ୱରେ ମୋ ଦେଶ ଭାରତ, ଅଖଣ୍ଡ ଭାରତ। ମୋ ମାଟି ମା ଆଗରେ ସବୁକିଛି ତୁଚ୍ଛ। କିନ୍ତୁ ଆଜି ଜାତି ଧର୍ମ ବର୍ଣ୍ଣ ନାମରେ ତୁମ ଅଖଣ୍ଡ ଭାରତ ଖଣ୍ଡ ବିଖଣ୍ଡିତ। ମୁଷ୍ଟିମେୟ ଦେଶଦ୍ରୋହୀଙ୍କ କବଳରେ ସମସ୍ତେ ଜର୍ଜରିତ। ଦୁର୍ନୀତି ଅତ୍ୟାଚାରର ଚେର କାହିଁ କେତେ ଦୂର ପ୍ରସାରିତ। ସତ୍ୟ ଧର୍ମ ଅହିଂସାର ଭାଷା ଏବେ କାହାଣୀ ବର୍ଣ୍ଣିତ। ହେ ବାପୁ, ଥରଟିଏ, ମାତ୍ର ଥରଟିଏ ଫେରିଆସ। ତୁମ ସ୍ୱପ୍ନର ରାମରାଜ୍ୟକୁ ସାକାର କରିଦିଅ, ତାର କଳେବରକୁ ଶାନ୍ତି ପ୍ରୀତିର ପ୍ରଲେପ ଦିଅ। ହିଂସ୍ରତାରେ କ୍ରୂରତାରେ କ୍ଷତାକ୍ତ ଜନମାନସକୁ ଥରଟିଏ, ମାତ୍ର ଥରଟିଏ ଫେରିଆସ ବାପୁ।